ଦୁଃଖରୁ ଓହରି ଯାଇଥାନ୍ତି କେମିତି? ମୁଁ ଜାଣେ ଆଜି ଗଲେ କାଲିକି ଯଦି ମୁଁ ମୋ ଦାଦାଙ୍କ ସାମ୍ନାକୁ ଯାଏ ସେ ମୋ ମୁହଁକୁ କେବେ ଚାହିଁବିନି, ଗାଡ଼ି ବସି ମୋତେ ବିଷ ପିଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରର ଝିଆରୀ ମରିଥିଲା ସିନା, ହେଲେ କଥା ନେଇଛି ତା କଥା ରଖିଛି। ଏପା ତୁ ଯା, ଦାଦା ପୁଣି ସେପଟେ ଚେଷ୍ଟା ହଉଥିବେ ଗଲୁ, ଆରେ ଯା କହୁଛି ଯା। ତୁ ଘରକୁ ପୁଣି କେବେ ଫେରିବୁ? ଆରେ ଯା ବାପା। ମୁଁ ଆସୁଛି ତାହେଲେ, ତୁ ମତେ ଭୁଲ ବୁଝିବୁନି, ମୁଁ ଆସୁଛି। ହୋଟେଲକୁ ତ ମୋ ସାଙ୍ଗରେ ଆଜି ଧନ୍ଦା କରିବୁ, କାଲିକୁ ମୋ କଷ୍ଟମରମାନଙ୍କ ସାଙ୍ଗରେ ଧନ୍ଦା କରିବୁ। ନା, ମୁଁ ନିଜକୁ ହଜାରେ ଭାବରେ ବିରକ୍ତ କରିପାରିବିନି। ସେଥିପାଇଁ ତୁ টাকা ନେଇଛୁ, টাকা। ମୁଁ ଆପଣଙ୍କୁ ଦେହଦାନ କରିବି ବୋଲି ଟଙ୍କା ନେଇଛି। ମୋ ପରିବାରର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଗୋଟାଏ ଥର ମରିବାକୁ ରାଜି ହେଇଛି। ଆପଣ ମୋତେ ବାରମ୍ବାର ମରିବାକୁ କହିବେ, ସେ କଥା ମାନିନେବି କେମିତି? 10 ମିନିଟ୍ ଫୁର୍ତ୍ତି କରିବା ପାଇଁ ଏତେ ଗୁଡ଼ାଏ ଟଙ୍କା ଦେଲିବନି, ତୁ ଭାବିପାରିବୁ କେମିତିକେ? ତୁ ଆମ ହୋଟେଲରେ ଧନ୍ଦା କରିବୁ, ଧନ୍ଦା ସେଥିରେ ତୋର ଲାଭ ଆଉ ମୋର ବି ଲାଭ। ଦରକାର ନାହିଁ ମୋର ଲାଭ, ଦରକାର ନାହିଁ ମୋର ହଜାରେ ଖୋରାକ। ମୁଁ କେବଳ ଆପଣଙ୍କୁ ଖୁସି କରିବାକୁ ଚୁକ୍ତି କରିଛି। ଆରେ ସେ ବେକାର ଚୁକ୍ତିକୁ ଭୁଲି ଯା।